ଆଜି ଆମର ବିଲ ରୁଆ ଆରମ୍ଭ ହେଲା। ବାପା ସକାଳେ ପ୍ରଥମେ ସାର ବୁଣି ସାରି ବିହନ ସବୁ ବିଲକୁ ବୋଇଦେଲେ। ତାପରେ ଗୁଟି ଗୁଟି କରି ବିଲ ସାରା ଖେଳେଇଦେଲେ। ଆମର ଖରା ଚାଷରେ ରୋଇବା ପୂର୍ବରୁ ସାର ପଡ଼ିଥାଏ। ଆପଣଙ୍କ ଆଡ଼େ ପଡ଼େ କି? ଲୋକମାନେ କାମକୁ ଆସି ରୋଇବାରେ ଲାଗି ପଡ଼ିଲେ। ମୁଁ ସବୁଦିନ ଭିଡ଼ିଓ ଛାଡ଼ି ପାରୁନି କାରଣ ମୋତେ ସମୟ ହେଉନି। ସେଇଥିପାଇଁ ଆଜି ଆମର 12 ଜଣ ଲୋକ କାମକୁ ଆସିଛନ୍ତି। ରୋଇବା ସହିତ ହିଡ଼ ବି ଦିଆଯାଉଛି। ଆଉ ବିଲ ସବୁ ସମାନ କରାଯାଉଛି। ଆମର ସବୁବେଳେ ଧାଡ଼ି ରୁଆ ହୋଇଥାଏ କାରଣ ଧାଡ଼ି ରୁଆରେ ସାର ବିଷ ପକାଇବା ପାଇଁ ସୁବିଧା ହେଇଥାଏ ଆଉ ଦେଖିବା ପାଇଁ ସୁନ୍ଦର ଲାଗେ। ଆମ ରୁଆ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମୁଁ ତାଙ୍କ ପାଇଁ ବନ୍ଧାକୋବି ସିଝେଇ ଘାଣ୍ଟ କରିଦେଲି। ଆଉ ବୋଉ ପାନ ଭାଙ୍ଗିଦେଲେ। ତରକାରୀ ରାନ୍ଧି ସାରିଲା ପରେ ମୁଁ ମୁଢ଼ି ଚୂଡ଼ା ସହ କଦଳୀ ଆଉ ଚିନି ପକେଇ ସବୁ ଜଳଖିଆ ସହିତ ତରକାରୀ ମଧ୍ୟ ବାଡ଼ି ଦେଇ ସଜେଇ ଦେଲି। ତାପରେ ବୋଉ ଜଳଖିଆ ସବୁ ଝୁଲାରେ ପୁରେଇ ବିଲକୁ ନେଇଗଲେ। ତାପରେ ସେମାନେ ଆସି ଖାଇଲେ। ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ କରିବେ। ଆଉ ହଁ, ମା ଲକ୍ଷ୍ମୀଙ୍କୁ ଭଲ ପାଉଥିଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ରହିଲି। ଜୟ ଜଗନ୍ନାଥ।